ତେଣ୍ଡରାଠାରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସୁଶାସନ ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ତେଣ୍ଡରାଠାରେ ମୋଦିଙ୍କ ଦ୍ୱିତୀୟ ପାଳି ଶାସନର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ସୁଶାସନ ଦିବସ ପାଳନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାହାରପଡ଼ା ମଣ୍ଡଳ ବିଜେପି ସଭାପତି ସୁଦର୍ଶନ ମହାନ୍ତ, ରାଜ୍ୟ ମହିଳା ମୋର୍ଚ୍ଚା ନେତ୍ରୀ ମମିତା ନାୟକ, ତେଣ୍ଡରା ସରପଞ୍ଚ ସରସ୍ୱତୀ ମୋଦି, ଜିଲ୍ଲା ଯୁବ ବିଜେପି ସାଧାରଣ ସମ୍ପାଦକ ସବୀର ଦାସ, ବିଜେପି ଆଦିବାସୀ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟବ୍ରତ ନାୟକ ଯୋଗ ଦେଇ ମୋଦି ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ବାବଦରେ ଆଲୋଚନା କରିଥିଲେ। ଏଥିରେ ବିଜେପି ନେତ୍ରୀ ଶ୍ରଦ୍ଧାଞ୍ଜଳି ସେଠୀ, ବିଜେପି ନେତା ଘନଶ୍ୟାମ ସାହୁ, ଘନଶ୍ୟାମ ପାତ୍ର, ବନୁ ସେଠୀ, ପ୍ରହ୍ଲାଦ ମହାନ୍ତ, ବୁଲୁ ବାରିକ ପ୍ରମୁଖ ଯୋଗ ଦେଇ ଆଲୋଚନାରେ ଭାଗ ନେଇଥିଲେ। ଏଥିରେ ପଞ୍ଚାୟତ ଅଧୀନ ସମସ୍ତ ଏସ୍ଏଚ୍ଜି ମହିଳା ସଦସ୍ୟା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, ଘଟଗାଁ ମିରର।